ନମସ୍କାର ଗୁଡ଼୍ ଇଭିନିଂ ଆଜି ବୁଧବାର ସନ୍ଧ୍ୟାରେ ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି ରାଜ୍ୟ ସରକାରଙ୍କ ଦ୍ୱାରା ଆଜି ରାଜ୍ୟ ପାଇଁ କିଛି ନୂଆ ଘୋଷଣା କରାଯାଇଛି ଫାଇଭ୍ ଟି ସଚିବଙ୍କ ନୂଆ ଘୋଷଣା ମଧ୍ୟ ହୋଇଛି ସେହିପରି ରାଜ୍ୟରେ ପନିପରିବା ଦର ଆକାଶଛୁଆଁ ପାଣିପାଗକୁ ନେଇ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ସୂଚନା ଆସିଛି ଛାତ୍ରଛାତ୍ରୀଙ୍କ ପାଇଁ ମଧ୍ୟ ବଡ଼ ଖବର ରହିଛି ତେବେ ଆସନ୍ତୁ ଆଜି ସନ୍ଧ୍ୟା ସମୟରୁ ଆସିଥିବା ପନ୍ଦରଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା ନମ୍ବର ଏକ ଗିରଫ ହେଲା ଯୁବକଙ୍କ ଉପରେ ପରିସ୍ରା କରିଥିବା ବ୍ୟକ୍ତି ମଧ୍ୟପ୍ରଦେଶରେ ଆଦିବାସୀ ଯୁବକଙ୍କ ମୁହଁରେ ପରିସ୍ରା କରିବା ଘଟଣାରେ ଅଭିଯୁକ୍ତକୁ ଗିରଫ କରାଯାଇଛି ଗତକାଲି ପ୍ରବେଶ ଶୁକ୍ଳା ନାମକ ବ୍ୟକ୍ତିକୁ ରାତି ଦୁଇଟାରେ ବାନ୍ଧିଛି ସିଦ୍ଧି ପୋଲିସ ତାକୁ ପଚରାଉଚରା କରାଯାଉଛି ଅଭିଯୁକ୍ତ ବିରୁଦ୍ଧରେ ଆଇ ପି ସି ଧାରା ଦୁଇଶହ ଚଉରାଲବେ ପାଞ୍ଚଶହ ଚାରି ଏନ୍ ସି ଏହା ସହିତ ଏସ୍ ଟି ଆକ୍ଟରେ ମାମଲା ରୁଜୁ କରାଯାଇଛି ତା ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ନେବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ ନମ୍ବର ଦୁଇ ଆଜିଠାରୁ ବାବା ଧବଳେଶ୍ୱରଙ୍କ ପୀଠକୁ ଖୋଲିଲା କଂକ୍ରିଟ୍ ପୋଲରେ ଯିବା ଆସିବା ଆଉ ଧବଳେଶ୍ୱର ପୀଠକୁ ଯିବା ପାଇଁ ସମସ୍ୟା ହେବନି ଆଜିଠାରୁ ସହଜ ହେବ ବାବା ଧବଳେଶ୍ୱରଙ୍କ ଦର୍ଶନ କଂକ୍ରିଟ୍ ବ୍ରିଜ୍ ଦେଇ ବାବାଙ୍କୁ ଦର୍ଶନ କରିବେ ଆଜିଠାରୁ ଶ୍ରଦ୍ଧାଳୁ ବ୍ରିଜ୍ର କାର୍ଯ୍ୟ ଶେଷ ହୋଇଥିଲେ ମଧ୍ୟ ଏହାକୁ ଉଦ୍ଘାଟନ କରାଯାଇ ନାହିଁ ତଥାପି ଭକ୍ତମାନଙ୍କୁ ଛାଡ଼ିବାକୁ ନିଷ୍ପତ୍ତି ନିଆଯାଇଛି ଏ ନେଇ ସ୍ଥାନୀୟ ବିଧାୟକ ତଥା କୃଷିମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ସୂଚନା ଦେଇଛନ୍ତି ଶ୍ରାବଣ ମାସ ଆରମ୍ଭ ହୋଇସାରିଛି ଏ ସମୟରେ ହଜାର ହଜାର କାଉଡ଼ିଆ ଏବେ ବାବାଙ୍କ ଉପରେ ପାଣି ଢାଳିବାକୁ ମାନସିକ ରଖିଛନ୍ତି ତେଣୁ ଭକ୍ତମାନଙ୍କ ପାଇଁ ବାବା ଧବଳେଶ୍ୱର ପୀଠକୁ ଯିବାକୁ ଆଜିଠାରୁ ଖୋଲି ଦିଆଯାଇଛି କଂକ୍ରିଟ୍ ବ୍ରିଜ୍ ନମ୍ବର ତିନି ରାଜ୍ୟରେ କାଲିଠାରୁ ବଢ଼ିବ ବର୍ଷା ରାଜ୍ୟରେ ଏବେ ମୌସୁମୀ ପୁଣି ଥରେ ସକ୍ରିୟ ହୋଇଛି ଆଜି ଦଶ ଜିଲ୍ଲାରେ ବର୍ଷା ହୋଇଛି ମୟୂରଭଞ୍ଜ ବାଲେଶ୍ୱର ଭଦ୍ରକ ଯାଜପୁର କେନ୍ଦ୍ରାପଡ଼ା ଜଗତସିଂହପୁର କଟକ ଖୋର୍ଦ୍ଧା ପୁରୀ ଗଞ୍ଜାମ ଜିଲ୍ଲାରେ ବର୍ଷା ଜାରି ରହିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଏ ନେଇ ସୂଚନା ଦିଆଯାଇଛି ତେବେ ଆସନ୍ତାକାଲିଠାରୁ ସମ୍ପୂର୍ଣ୍ଣ ଓଡ଼ିଶାରେ ବର୍ଷା ହେବ ଆଜିଠାରୁ ଚାରିଦିନ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ବଢ଼ିବ ବୋଲି ସୂଚନା ମିଳିଛି ଦକ୍ଷିଣ ଓ ଉପକୂଳ ଓଡ଼ିଶାରେ ବର୍ଷାର ପରିମାଣ ଅଧିକ ରହିବ ଏହି ସମୟରେ ଘଡ଼ଘଡ଼ି ସହିତ ବଜ୍ରପାତ ହେବାର ମଧ୍ୟ ସମ୍ଭାବନା ରହିଛି ତେବେ ଜୁଲାଇ ମାସ ଏକ ତାରିଖରୁ ପାଞ୍ଚ ତାରିଖ ମଧ୍ୟରେ ଶହେ ଛଅସ୍ତରି ଦଶମିକ ପାଞ୍ଚ ମିଲିମିଟର ବର୍ଷା ରେକର୍ଡ଼ ହୋଇଛି କିନ୍ତୁ ସ୍ୱାଭାବିକ ବର୍ଷା ଦୁଇଶହ ପଞ୍ଚାବନ ଦଶମିକ ଆଠ ମିଲିମିଟର କିନ୍ତୁ ରାଜ୍ୟରେ ଏକତିରିଶ ପ୍ରତିଶତ କମ୍ ବର୍ଷା ରେକର୍ଡ଼ ହୋଇଛି ନମ୍ବର ପାଞ୍ଚ ପ୍ରତି ବ୍ଲକରେ ଖୋଲିବ ଗ୍ରାମୀଣ ଶିଳ୍ପ ପାର୍କ ରାଜ୍ୟବାସୀଙ୍କ ଆର୍ଥିକ ଓ ସାମାଜିକ ବିକାଶ ଦିଗରେ ନୂଆ ଅଧ୍ୟାୟ ସୃଷ୍ଟି କରିବାକୁ ଯାଉଛି ଓଡ଼ିଶା ରାଜ୍ୟର ବିଭିନ୍ନ ବର୍ଗର ଉତ୍ପାଦକଙ୍କ ଉନ୍ନତି ଲକ୍ଷ୍ୟ ନେଇ ରାଜ୍ୟ ସରକାର ପ୍ରତି ବ୍ଲକରେ ଗୋଟିଏ ଲେଖାଏଁ ଗ୍ରାମୀଣ ଶିଳ୍ପ ପାର୍କ ପ୍ରତିଷ୍ଠା କରିବାକୁ ଯାଉଛନ୍ତି ଏହି ପ୍ରକଳ୍ପକୁ ଅଗ୍ରାଧିକାର ଭିତ୍ତିରେ ଆରମ୍ଭ କରିବାକୁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ପଞ୍ଚାୟତିରାଜ ଓ ପାନୀୟ ଜଳ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି କଳାହାଣ୍ଡିରେ ସ୍ଥାପିତ ଶିଳ୍ପ ପାର୍କ ଢାଞ୍ଚାରେ ବ୍ଲକ ସ୍ତରରେ ଗ୍ରାମୀଣ ଶିଳ୍ପ ପାର୍କ ପ୍ରତିଷ୍ଠା କରାଯିବ ନମ୍ବର ପାଞ୍ଚ ଏବେ ବିନା ପି ଏଚ୍ ଡିରେ ଆସିଷ୍ଟାଣ୍ଟ ପ୍ରଫେସର ଆସିଷ୍ଟାଣ୍ଟ ପ୍ରଫେସର ଭାବରେ ନିଯୁକ୍ତି ପାଇବାକୁ ପି ଏଚ୍ ଡି ଯୋଗ୍ୟତା ଏକ ଜୁଲାଇ ଦୁଇ ହଜାର ତେଇଶରୁ କେବଳ ଏକ ବିକଳ୍ପ ଭାବରେ ବିଚାର କରାଯିବ ସମସ୍ତ ଉଚ୍ଚଶିକ୍ଷା ଅନୁଷ୍ଠାନରେ ଆସିଷ୍ଟାଣ୍ଟ ପ୍ରଫେସର ପଦବୀରେ ପ୍ରତ୍ୟକ୍ଷ ନିଯୁକ୍ତି ଲାଗି ନେଟ୍ ସେଟ୍ ଏସ୍ଏଲ୍ ଇ ଟି ହିଁ ସର୍ବନିମ୍ନ ମାନଦଣ୍ଡ ଭାବରେ ବିବେଚନା କରାଯିବ ୟୁନିଭର୍ସିଟି ଗ୍ରାଣ୍ଡ କମିଶନ୍ ଆଜି ଏକ ବଡ଼ ନିଷ୍ପତ୍ତିରେ ଆସିଷ୍ଟାଣ୍ଟ ପ୍ରଫେସର ଲାଗି ପି ଏଚ୍ ଡିର ଅନ୍ୟତାକୁ ଉଠାଇ ଦିଆଯାଇଛି ନମ୍ବର ଛଅ ଦୁଇଟି ବସ୍ ମୁହାଁମୁହିଁ ଧକ୍କା ମୁହାଁମୁହିଁ ପିଟି ହେଲେ ଦୁଇଟି ବସ୍ ଦୁର୍ଘଟଣାରେ ପନ୍ଦର ଜଣ ଆହତ ହୋଇଛନ୍ତି ବାଲେଶ୍ୱର ସଦର ଥାନା ତାମୁଳିଆ ବ୍ରିଜ୍ ନିକଟରେ ଏହି ଦୁର୍ଘଟଣା ଘଟିଛି ଖବର ଅନୁସାରେ ବୁଧବାର ଦିନ ଆଜି ସକାଳ ସମୟରେ ବାଲେଶ୍ୱର ତାମୁଳିଆ ଓଭରବ୍ରିଜ୍ ନିକଟରେ ଦୁଇଟି ଘରୋଇ ବସ୍ ମୁହାଁମୁହିଁ ଧକ୍କା ହୋଇଛନ୍ତି ଅଜୟ ଓ ଅରବିନ୍ଦ ନାମକ ଦୁଇଟି ବସ୍ ମୁହାଁମୁହିଁ ଧକ୍କା ହୋଇଛନ୍ତି ଦୁର୍ଘଟଣାରେ ଅଜୟ ବସ୍ର ଡ୍ରାଇଭର ଗୁରୁତର ଆହତ ହୋଇ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର ହୋଇଛନ୍ତି ନମ୍ବର ସାତ ଆଜି ଫାଇଭ୍ ଟି ସଚିବଙ୍କ ବୌଦ୍ଧ ଗସ୍ତ ତିନିଦିନିଆ ବୌଦ୍ଧ ଜିଲ୍ଲା ଗସ୍ତରେ ଫାଇଭ୍ ଟି ସଚିବ ଭିକେ ପାଣ୍ଡିଆନ୍ କଣ୍ଟାମାଳ ବ୍ଲକର ଆମ୍ବ ଗାଁରେ ଅଞ୍ଚଳବାସୀଙ୍କ ସହିତ ଆଲୋଚନା କରିଛନ୍ତି ବର୍ଷକ ଭିତରେ କଣ୍ଟାମାଳ ଅଞ୍ଚଳବାସୀ ପାଇବେ ପିଇବା ପାଣିର ସୁବିଧା ଏହା ଚାଷ ଜମିକୁ ରାଜ୍ୟ ସରକାର ପାଣି ଯୋଗାଇ ଦେବେ ବୋଲି କହିଛନ୍ତି ଫାଇଭ୍ ଟି ସଚିବ ସେହିପରି ମନ୍ଦିର ମସଜିଦ୍ ଚର୍ଚ୍ଚ ଓ କମ୍ୟୁନିଷ୍ଟି ସେଣ୍ଟରର ବିକାଶ କରାଯିବ ମୁଖ୍ୟମନ୍ତ୍ରୀ ଯେଉଁ ଅର୍ଥରାଶି ପ୍ରଦାନ କରୁଛନ୍ତି ଏହାକୁ ସ୍ୱଚ୍ଛ ଭାବରେ ବ୍ୟବହାର କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଫାଇଭ୍ ଟି ସଚିବ ନମ୍ବର ଆଠ ଘରୋଇ ରୋଷେଇରୁ କଞ୍ଚାଲଙ୍କା ଅଦା ଗାୟବ ଖାଲି ଟମାଟୋର ବାଇଗଣ ନୁହେଁ ଏବେ ସବୁ ପନିପରିବା ଦର ଦାମ୍ ବଢ଼ିବାରେ ଲାଗିଛି ଏବେ କଞ୍ଚାଲଙ୍କା ଦେଖିବା ସ୍ୱପ୍ନ ବଜାରରେ ରାଜ୍ୟରେ ରେକର୍ଡ଼ ଛୁଇଁଲା କଞ୍ଚାଲଙ୍କା ଦର କଞ୍ଚାଲଙ୍କା ବଜାରରେ ପ୍ରତି କିଲୋ ଚାରିଶହ ଟଙ୍କାରେ ବିକ୍ରି ହେଉଛି ବର୍ଷାଦିନ ସମୟରେ ଆନ୍ଧ୍ରପ୍ରଦେଶ ଏବଂ କର୍ଣ୍ଣାଟକରୁ ବିପୁଳ ପରିମାଣର କଞ୍ଚାଲଙ୍କା ଓଡ଼ିଶା ବଜାରକୁ ଆସିଥାଏ ମାତ୍ର ଚଳିତ ବର୍ଷ ଚାଷ କମ୍ ଯୋଗୁଁ ଉତ୍ପାଦନ କମିଛି ଫଳରେ କଞ୍ଚାଲଙ୍କା ଦର ଏବେ ସର୍ବୋଚ୍ଚ ସ୍ତରକୁ ଛୁଇଁଛି ସେପଟେ ଆକାଶ ଛୁଆଁ ପରିବା ଦର ଅଦା ତିନିଶହ ଟଙ୍କା ପ୍ରତି କେଜି ବିକ୍ରି ହେଉଛି ସବୁ ସମୟରେ କେଜି ଦାମ ଶହେ ଟଙ୍କା ରହିଥାଏ ଅଦା କେତେକ ସମୟରେ ଦେଢ଼ଶହ ଟଙ୍କା ହୋଇଥାଏ ତେବେ ଏବର୍ଷ ତିନିଶହ ଟଙ୍କା ଛୁଇଁଛି ଅଦା ନମ୍ବର ନଅ ଥମୁନି ମଣିପୁରର ହିଂସା ଥମିବାର ନାଁ ଧରୁନି ମଣିପୁରର ହିଂସା ଥୋବଲ ଜିଲ୍ଲାରେ ଗତକାଲି ଆର୍ବିଆଇ ବଟାଲିୟନ୍ କ୍ୟାମ୍ପରେ ଆକ୍ରମଣ ହୋଇଥିଲା ଅସ୍ତ୍ରଶସ୍ତ୍ର ଓ ଗୋଳାବାରୁଦ ଲୁଟ୍ କରିବାକୁ ଆର୍ବିଆଇ କ୍ୟାମ୍ପ ଉପରେ ଆକ୍ରମଣ କରିଥିଲେ ଆକ୍ରମଣକାରୀ ତେବେ ଏଥିରେ ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି ଉତ୍ତ୍ୟକ୍ତ ଲୋକ ସେନାର ସବୁ ଗାଡ଼ିକୁ ପୋଡ଼ି ଦେଇଥିଲେ ଏହା ସହିତ ଦଶ ଜଣ ଆହତ ମଧ୍ୟ ହୋଇଛନ୍ତି ବର୍ତ୍ତମାନ ସୁଦ୍ଧା ମଣିପୁରରେ ଶହେରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇସାରିଲାଣି ଦଙ୍ଗାରେ ନମ୍ବର ଦଶ ଭୀମସାରେ ଡାକ୍ତରୀ ଛାତ୍ର ମାଡ଼ପିଟ୍ ଘଟଣା ବୁଲା ଭୀମସାରେ ଡାକ୍ତରୀ ଛାତ୍ର ମାଡ଼ପିଟ ଘଟଣାର ଭିଡ଼ିଓ ଭାଇରାଲ୍ ପରେ ସନ୍ଧ୍ୟାରୁ ପ୍ରାୟ ତିନି ଘଣ୍ଟା ଧରି ଚାଲିଥିଲା ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବୈଠକରେ ଭୀମସାର ନିର୍ଦ୍ଦେଶକଙ୍କ ସହିତ ସମସ୍ତ ବରିଷ୍ଠ ଅଧିକାରୀ ଯୋଗ ଦେଇଥିଲେ ସେପଟେ ପୁଲିସ୍ ପହଞ୍ଚି ପଚରାଉଚରା କରୁଛି ଘଟଣାକୁ ଦୁର୍ଭାଗ୍ୟଜନକ କହିବା ସହିତ ବୈଠକ ପରେ ମୁହଁ ଖୋଲିଛନ୍ତି ଭୀମସା ନିର୍ଦ୍ଦେଶକ ତେବେ ହୋଇଥିବା ଆକ୍ରମଣ ଘଟଣାରେ ପାଞ୍ଚ ଜଣ ଆହତ ହୋଇଛନ୍ତି ଏବଂ ତାଙ୍କ ଅବସ୍ଥା ଭଲ ଅଛି ତେବେ ବ୍ରହ୍ମପୁର ମେଡ଼ିକାଲ ପିଲା ଭୟଭୀତ ଅଛନ୍ତି ସେମାନେ ଭୀମସାରେ ଚାଲିଥିବା ୟୁଫେରିଆରେ ଆଉ ଭାଗ ନେବେ ନାହିଁ ନମ୍ବର ଏଗାର ବିଜେପି ଅଟୋମନ୍ସ କଲେଜରେ ଦୁଇ ଗୋଷ୍ଠୀ ମୁହାଁମୁହିଁ ବିଜେପି କଲେଜରେ ଜଣେ କେନ୍ଦ୍ରମନ୍ତ୍ରୀଙ୍କ କେର୍ କେ କଟାକୁ ନେଇ ଉତ୍ତେଜନା ଲାଗି ରହିଛି ଦୁଇ ଛାତ୍ର ଗୋଷ୍ଠୀ ମୁହାଁମୁହିଁ ହୋଇଛନ୍ତି କଲେଜ କ୍ୟାମ୍ପସ୍ରେ ଜଣେ ରାଜନେତାଙ୍କ ଜନ୍ମଦିନ ଉତ୍ସବ ପାଳନକୁ ଗୋଟିଏ ଗୋଷ୍ଠୀ ତୀବ୍ର ବିରୋଧ କରୁଛନ୍ତି ଅପରପକ୍ଷରେ ଆର ଗୋଷ୍ଠୀର ଦୁଇ ଜଣଙ୍କୁ କ୍ଲାସରୁମ୍ରେ ବନ୍ଧକ ରଖାଯାଇଥିବା ଅଭିଯୋଗ ପରେ ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇଥିଲେ ନମ୍ବର ବାର ଭିତରକନିକା ଓ ରାଜନଗର ବନଖଣ୍ଡରେ କୁମ୍ଭୀର ବସା ଗଣନା ଶେଷ ବିଶ୍ୱପ୍ରସିଦ୍ଧ ଭିତରକନିକା ଜାତୀୟ ଉଦ୍ୟାନ ଓ ରାଜନଗର ବନଖଣ୍ଡରେ ଚଳିତ ବର୍ଷ କୁମ୍ଭୀର ବସା ଗଣନା ଶେଷ ହୋଇଛି ଚଳିତ ବର୍ଷ ଶହେ ବାଇଶଟି ବସା ଚିହ୍ନଟ କରାଯାଇଛି ଗତବର୍ଷ ମଧ୍ୟ ଶହେ ବାଇଶଟି ବସା ଚିହ୍ନଟ କରାଯାଇଥିଲା କନିକା ରେଞ୍ଜରେ ଶହେ ସାତ ରାଜନଗରରେ ବାର ଓ ଗହିରୀ ମଥାରେ ଗୋଟିଏ ମହାକାଳପଡ଼ାରେ ଦୁଇଟି କୁମ୍ଭୀର ବର୍ଷା ଚିହ୍ନଟ କରାଯାଇଛି ଗତବର୍ଷ ତୁଳନାରେ କନିକା ରେଞ୍ଜରେ କୁମ୍ଭୀର ବର୍ଷା କମିଥିବା ବେଳେ ରାଜନଗର ରେଞ୍ଜରେ ବୃଦ୍ଧି ପାଇଛି ନମ୍ବର ତେର ଅବକାରୀ କନେଷ୍ଟବଳ ପଢ଼ିବେ ଆଇ ପି ଏସ୍ ସି ଓ ସିଆର୍ପିସି ପାଠ ଅବକାରୀ ବିଭାଗରେ କାର୍ଯ୍ୟ କରୁଥିବା କନେଷ୍ଟବଳମାନେ ଏଏସ୍ଆଇ ପାହ୍ୟାର ଅଧିକାରୀ ପଢ଼ିବେ ଆଇନ ପାଠ ଏନେଇ ଅବକାରୀ ବିଭାଗ ପକ୍ଷରୁ ସରକାରଙ୍କୁ ପ୍ରସ୍ତାବ ଦିଆଯାଇଛି ଖୁବ୍ ଶୀଘ୍ର ସେମାନେ ଆଇ ପି ସି ଓ ସିଆର୍ ପି ସି ବିଷୟରେ ଜାଣିବେ ପୂର୍ବରୁ ବନ ବିଭାଗରେ କାମ କରୁଥିବା କନେଷ୍ଟବଳ ଏସ୍ଆଇ ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟର ପାହ୍ୟା ଯାଏ କର୍ମଚାରୀଙ୍କୁ କୌଣସି ପ୍ରକାର ତାଲିମ ଦିଆଯାଉ ନଥିଲା ଫଳରେ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିବାରେ ସମସ୍ୟା ହେଉଥିଲା ଅଧିକାରୀମାନେ କେଉଁ ଦଫା ଲଗାଇବେ ସେ ନେଇ ଆଇ ପିସି ଓ ସିଆର୍ ପି ଏସି ବହି ଖୋଜିବାକୁ ପଡ଼ୁଥିଲା ନମ୍ବର ଚଉଦ ନଅରୁ ବାର ତାରିଖ ମଧ୍ୟରେ ହୋଇପାରେ ମୋଦିଙ୍କ ନୂଆ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଆସନ୍ତା ନଅ ତାରିଖରୁ ବାର ତାରିଖ ମଧ୍ୟରେ ହୋଇପାରେ ମୋଦିଙ୍କ ମନ୍ତ୍ରିମଣ୍ଡଳ ସାତ ତାରିଖ ପର୍ଯ୍ୟନ୍ତ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଦିଲ୍ଲୀରେ ରହୁନାହାନ୍ତି ସାତ ତାରିଖ ପରେ ଗୀତା ପ୍ରେସର କାର୍ଯ୍ୟକ୍ରମରେ ଯୋଗଦେବାକୁ ଖଡ଼ଗପୁର ଯିବେ ମୋଦି ଆଠ ତାରିଖରେ ବି ଦିଲ୍ଲୀ ବାହାରେ ରହିବେ ପ୍ରଧାନମନ୍ତ୍ରୀ ତେର ଜୁଲାଇରୁ ମୋଦିଙ୍କ ଫ୍ରାନ୍ସ ଗସ୍ତ ତେଣୁ ନଅରୁ ବାର ତାରିଖ ମଧ୍ୟରେ ନୂଆ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଅଧିକ ସମ୍ଭାବନା ରହିଛି ନମ୍ବର ପନ୍ଦର ପଇଁତିରିଶ ପ୍ରତିଶତ ବଢ଼ିବ କେନ୍ଦ୍ର କର୍ମଚାରୀଙ୍କ ଘର ଭଡ଼ା ଭତ୍ତା ଖୁବ୍ ଶୀଘ୍ର ବଢ଼ିବ କେନ୍ଦ୍ର କର୍ମଚାରୀଙ୍କ ଦରମା କାରଣ ସରକାର କର୍ମଚାରୀଙ୍କ ପାଇଁ ଲାଗୁ କରିବାକୁ ଯାଉଛନ୍ତି ନୂଆ ବର୍ଦ୍ଧିତ ଘର ଭଡ଼ା ଭତ୍ତା ବା ଏଚ୍ଆର୍ ଏମିତିରେ କେନ୍ଦ୍ର ସରକାରୀ କର୍ମଚାରୀଙ୍କୁ ମହଙ୍ଗା ଭତ୍ତା ବା ଡିଏରେ ବଡ଼ ଫାଇଦା ମିଳିସାରିଛି ସରକାରୀ କର୍ମଚାରୀଙ୍କ ଘର ଭଡ଼ା ଭତ୍ତାରେ ତିନି ପ୍ରତିଶତ ବଢ଼ାଇବା ଲାଗି ଯୋଜନା ରଖିଛନ୍ତି ପୂର୍ବରୁ କର୍ମଚାରୀଙ୍କ ଘର ଭଡ଼ା ଜୁଲାଇ ଦୁଇହଜାର ଏକୋଇଶରେ ସଂଶୋଧନ କରାଯାଇଥିଲା